ଲାଜ ଲାଜ ତମ ଆଖି ଭଲ ମୁଁ ପାଇଲି ଦେଖି ଆଖିରେ ମାରିଲ ତୀର ମନ ରହିଲା ଅସ୍ଥିର। ଆଜିକାଲି ଝିଅ ନୁହେଁ ସିଧା ସାଧା ହୃଦୟ ଖେଳିବେ ଧନ ଉପରେ ଉପରେ ଦେବେ ସେ ମନ ତିନରେ ଦେଖାଇବେ ଜହ୍ନ। ଆଖି ଭୁଲିଗଲା ହୃଦୟର ଭାଷା ଅଠରେ ନ କହିଲ ନାହିଁ ମନ ଜାଣିଗଲା ପିରତିର ବାସ୍ନା ଇସାରା ନ ଦେଲ ନାହିଁ। ମନ ମୋ କହୁଛି ହୃଦୟ ଖୋଜି ଦିଅ କହି ତ ପାରୁନି ଖୋଲି ତଥାପି ଏ ଦୁଷ୍ଟ ମନ କହୁଛି ତୁମକୁ ଭଲ ପାଏ ବୋଲି। ସୁନ୍ଦର ଝିଅର ହସ ନାଗସାପର ବିଷ ଚରିଯାଏ ଦେହେ ଯେବେ ହୋଇଯାଏ ସବୁ ଶେଷ।